বিবাহ বাহ পতিপতী বা দম্পতি দুনিয়া গোটিয়ে শিশু পাই মনস্থ সন্তান সন্তানকে নিয়ে সে স্বপ্ন দেখন্তি তাকু দুনিয়ার আলোক দেখাইবা তাকু বড় করিবা, ভাল করিবা আ বার্ধক্য কালরে বুড়া বাপা মা সহায় হেবা এমনি অনেক স্বপ্ন দম্পতি দেখি থাকে বিবাহ পরে এবং আপনার দেখবে যদি বিবাহের কিছু বর্ষ পর্যন্ত সন্তান হোনি তাহলে চাপ পড়ে পর যে বাপা মা হবার সময় আসিগুলো ବେଳେବେଳେ କିଛି ସ୍ୱାସ୍ଥ୍ୟଗତ କାରଣରୁ କେହି ବାପା ମା' ହୋଇପାରନ୍ତି ନାହିଁ ଏଥିପାଇଁ ଡାକ୍ତରଙ୍କର ପରାମର୍ଶ ଦିଅନ୍ତି କିଛି ବର୍ଷ ପରେ ବିବାହର ପାଞ୍ଚ ବର୍ଷ ଦଶ ବର୍ଷ ଏପରିକି ପନ୍ଦର ବର୍ଷ କୋଡ଼ିଏ ବର୍ଷ ପରେ ମଧ୍ୟ ବାପା ମା' ହେଉଥିବାର ନଜିର ରହିଛି ହେଲେ ଆଜି ଆମେ ଆପଣଙ୍କୁ ଯେଉଁ କଥା କହିବୁ ତା ଶୁଣିଲେ ଆପଣ ତାଜୁବ ଭାବେ ଆଶ୍ଚର୍ଯ୍ୟ ହେବେ ବିବାହର ଚଉବନ ବର୍ଷ ପରେ ଗୋଟିଏ ଦମ୍ପତି ବାପା ମା' ହେଇଛନ୍ତି ଏବଂ ଆହୁରି ଆଶ୍ଚର୍ଯ୍ୟ ହେବେ ଏକଥା ଜାଣିଲେ ଯେତେବେଳେ ଜାଣିବେ ଯେ ବାପାଙ୍କର ବା ପୁରୁଷଙ୍କର ବୟସ ପଞ୍ଚସ୍ତରୀ ଆଉ ମହିଳାଙ୍କର ବୟସ ସତୁରି ସେ ଗର୍ଭ ଧାରଣ କରି ମା ହୋଇଛନ୍ତି ଏବଂ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଏ ଖବର ଆସୁଛି ରାଜସ୍ଥାନରୁ ରାଜସ୍ଥାନର ଗୋପୀଚାନ୍ଦ ବିବାହର ଚଉବନ ବର୍ଷ ପରେ ବାପା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଆଉ ଗତ ସୋମବାର ଆଲୱାରର ଗୋପୀନାଥଙ୍କର ସତୁରି ବର୍ଷିଆ ପତ୍ନୀ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଏଭଳି ଘଟଣା ରାଜସ୍ଥାନରେ ପ୍ରଥମ ଥର ଘଟିଥିବା ଡାକ୍ତର ମଧ୍ୟ କହିଛନ୍ତି ଜନ୍ମିତ ଶିଶୁପୁତ୍ର ଖୁବ୍ ସୁସ୍ଥ ଅଛି ତାର ଓଜନ ସାଢ଼େ ତିନି କିଲୋ ଅଛି ଟେକ୍ନୋଲୋଜି କ୍ଷେତ୍ରରେ ଉନ୍ନତି ଯୋଗୁଁ ବର୍ତ୍ତମାନ ସମୟରେ ସତୁରି ଅଶୀ ବର୍ଷରେ ମଧ୍ୟ ମହିଳା ସନ୍ତାନ ଜନ୍ମ ପାଇଁ ସକ୍ଷମ ହେବାରେ ଲାଗିଛନ୍ତି ବୋଲି ଡାକ୍ତର ମତ ଦେଇଛନ୍ତି ଝୁନଝୁନର ନୁହାନିଆ ଗାଁର ଗୋପୀ ଚାନ୍ଦ ସେନାବାହିନୀରେ ଚାକିରି କରିଥିଲେ ପରିବାରର କୌଣସି ପ୍ରକାର ଅସୁବିଧା ନଥିଲା କିନ୍ତୁ ଗୋଟିଏ ସନ୍ତାନ ପାଇଁ ଦୁହେଁ ବର୍ଷ ବର୍ଷ ଧରି ବହୁ ଚେଷ୍ଟା କରିଥିଲେ ଆଉ ସେଥିରେ ସଫଳ ହୋଇପାରୁନଥିଲେ ଏପରିକି ଅନେକ ଡାକ୍ତରଖାନାକୁ ଦୌଡ଼ି ଦୌଡ଼ି ମଧ୍ୟ ନୟନ୍ତ ହୋଇଥିଲେ

ମହିଳାଙ୍କ ଗର୍ଭାଶୟରେ ସ୍ଥାପନ କରାଯାଏ ଏହାପରେ ଗର୍ଭାଶୟରେ ଶିଶୁଟିର ବିକଶିତ ହୋଇଥାଏ ଆଉ ସେ ସ୍ୱାଭାବିକ ଭାବରେ ସମୟ ଆସିଲା ପରେ ବା ନଅ ନଅ ମାସ ପରେ ଜନ୍ମଗ୍ରହଣ କରିଥାଏ ଯେଉଁ କଥା ଗୋପୀଚାନ୍ଦଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଚସ୍ତରୀ ବର୍ଷୀୟ ବାପା ଆଉ ସତୁରି ବର୍ଷୀୟ ମାଆ ପିତୃତ୍ୱ ମାତୃତ୍ୱ ଲାଭ କରିବା ସେମାନଙ୍କୁ ଆନନ୍ଦ ଦେଇଛି ଆଉ କେବଳ ଖାଲି ରାଜସ୍ଥାନ କାହିଁକି ସାରା ଭାରତରେ ମଧ୍ୟ ଚର୍ଚ୍ଚା ସାଉଁଠିଛି